ଆଉ କ'ଣ ଆଣିଛି ଦେଖିବା ଆସ ଦେଖିବା। ଏଇଟା ହେଉଛି ଟମାଟୋ, ଏଇଟା ହେଉଛି ଧନିଆ ପତ୍ର। ପୁରା ଗୋଟେ ଗଛଟାକୁ ନେଇ ଆସିଛି ଦୋକାନକୁ। ଆମର କାହା ଦୋକାନ ଜାଣିଛ? ନଣ୍ଡା ମାମୁଁ ଦୋକାନ, କିଆ ଗଡ଼ିଆ ତଳାଙ୍ଗ ଛତିଆ ପଡ଼େ। ଆଳୁ ଆସିଛି, ଆମର ମାଛ ଭଜା ହେଇକି ରହିଛି। ତାକୁ ମାଛରେ ଧନିଆ ପତ୍ର ଟମାଟୋ ଦେଇକି କ'ଣ ହବ? ଚଟପଟା। ଗୋଟେ ହବ ମସଲାଦାର ମାଛ। ଆଉ ଆଳୁରେ ଗୋଟେ ଯାହାନେ ଗୋଟେ ସବଜି ତିଆରି କରିବା। ପୋଡ଼ିକି ରଖିଛି କଲରା ଆଳୁ, ତାକୁ ହବ ଚଟଣି। ସମସ୍ତେ ଖାଇବାକୁ ଆସିବ। ଆପଣମାନଙ୍କୁ ଅନୁରୋଧ ରହିଲା। ନମସ୍କାର।